ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ ସେ କାର୍ଯ୍ୟକ୍ରମର ନାଁ ହେଉଛି ବଳିଆ କିଏ। ଏଇ ବଳିଆ କିଏର ଏକ ଶିଷ୍ୟ ସେ ହେଉଛନ୍ତି ଆମ ଜଗତସିଂହପୁର ଜିଲ୍ଲାର, ପେଶାରେ ସେ ହେଉଛନ୍ତି ରିଟାୟାର୍ଡ଼ ଡେମୋନଷ୍ଟ୍ରେଟର୍ କେମିଷ୍ଟ୍ରି ଡିପାର୍ଟମେଣ୍ଟ ସାରଳା ମହାବିଦ୍ୟାଳୟ ରାହାମାର। ସେ ହେଉଛନ୍ତି ଲଲାଟେନ୍ଦୁ ଦାସ। ଲଲାଟ ଭାଇ ପେଶାରେ ଜଣେ ଶିକ୍ଷକ ହେଲେ ବି ଅନେକ ଦିନ ବାବାଙ୍କ ସହିତ ଯୋଡ଼ି ହୋଇଛନ୍ତି, ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି। ସେ ଆସି ନିଜେ କହିଲେ ଯେ ମୁଁ କିଛି ଦର୍ଶକ ବା ଭକ୍ତମାନଙ୍କୁ ମୋ ଅନୁଭୂତିର କଥା କହିବି। ଥରେ ବାବାଙ୍କୁ ମୋ ମନ ଭିତରେ ହେଲା, ସମସ୍ତେ ବାବାଙ୍କ ପାଖକୁ ଯାଉଛନ୍ତି, ସମସ୍ତେ ବାବାଙ୍କୁ ଘଷି ମୋଡ଼ି ଦେଉଛନ୍ତି। ବାବା ଯେପର୍ଯ୍ୟନ୍ତ ମୋତେ ନ କହିବେ ମୁଁ ବାବାଙ୍କ ପାଖକୁ ଯିବିନି। ମୁଁ ସେଇଠି ଦିନେ ଠିଆ ହୋଇଛି, ସେଇଠୁ ବାବା ସେଇଠୁ କହିଲେ ସେ ଖଟିଆଟା ନେଇ ଆସିଲ, ସେଇଠୁ ଖଟିଆଟା ଆମେ ଧରିକି ନେଇଗଲୁ, ସେଇଠୁ ବାବା ସେଇଠି ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ମୋ ପାଖକୁ ହାତଟା ଦେଖାଇଦେଲେ, ମୁଁ ସେଇଠୁ ଅନୁଭବ କଲି ବାବା ମୋତେ ଇଙ୍ଗିତ କଲେ ଯେ ତୁ ଘଷିଦେ, ମୁଁ ସେଇଠୁ ତାପରେ ଘଷିଦେଲି। ଏଇଟା ଗୋଟିଏ ଅନୁଭୂତି। ଆହୁରି ଅନୁଭୂତି, ଥରେ ପୁରୀ ଯାଇଛି, ପୁରୀରେ ସେଇ ଅନ୍ତର୍ଯ୍ୟାମୀଙ୍କ କଥା କହୁଛି, ପୁରୀରେ ସମସ୍ତେ ବାବାଙ୍କ ସାଙ୍ଗରେ ଯାଆନ୍ତି ମନ୍ଦିର ବୁଲିବା ପାଇଁ। ଭିଆଇପି ଲଜ୍ରେ ଆମେ ଅଛୁ, ଭିଆଇପି ଲଜ୍ରେ ସମସ୍ତେ ଅଛନ୍ତି, ଆମେ ଅଛୁ, ବାବା ସେଠୁ ବାହାରିଲେ ମନ୍ଦିର ବୁଲିବା ପାଇଁ। ମୁଁ ଭାବୁଛି ମୋତେ ଟିକିଏ ବାବା ଟିକିଏ ନେଇଯାଆନ୍ତେ କି ସାଙ୍ଗରେ। ସେଠୁ ମୋତେ ଡାକିଲେ ବାବା, ଆମ ଗାଁରୁ ଆଉ ଜଣେ ରଞ୍ଜନ ରାଉତ ବୋଲି, ଏବଂ ମୁଁ ଦୁଇ ଜଣକୁ ଆମକୁ ଡାକିଲେ, ଏବଂ ବାବା ଗଲେ ମନ୍ଦିର ଭିତରେ ସବୁଆଡ଼େ ଆମକୁ ବୁଲେଇଲେ। ମୋ ମନ ଭିତରେ ଯାହା ଥିଲା ବାବା ଠିକ୍ ସେଇଆ କରେଇଲେ। ଲକ୍ଷ୍ମୀ ମନ୍ଦିରକୁ ଗଲେ, ଲକ୍ଷ୍ମୀ ମନ୍ଦିରରେ ସେଠି ବସିଲେ, ଆମକୁ ବସେଇଲେ, ଏବଂ ସେଠି ଭୋଗ ଆମେ ପାଇଲୁ, ତାପରେ ଆସିଲୁ। ସେ ତ ଅନ୍ତର୍ଯ୍ୟାମୀ, ତାଙ୍କ କଥା ଆଉ କ'ଣ କହିବି। ଆଉ ମୋ ସାନ ଭାଇ କଥା କହୁଛି, ସାନ ଭାଇର ଗୋଟେ ଆକ୍ସିଡେଣ୍ଟରେ ତା ଗୋଡ଼ ହାତ ସବୁ ଭାଙ୍ଗିଗଲା, ମଲ୍ଟିପୁଲ୍ ଫ୍ରାକ୍ଚର୍, ଗୋଡ଼ ଚାରିଖଣ୍ଡ ହୋଇଗଲା, ହାଡ଼ ହାତ ଆଙ୍ଗୁଠି ଠାରୁ ବାହୁ ପର୍ଯ୍ୟନ୍ତ କେତେ ଖଣ୍ଡ ହୋଇଗଲା। ମୁଁ ଭାବିଲି ହାତ ଆଉ ଗୋଡ଼ କଟା ହେବ। ସେଇ ମେଡ଼ିକାଲରେ ଥାଇକିରି ବାବାଙ୍କୁ ଜଣେଇଛି, ବାବା ରକ୍ଷା କରନ୍ତୁ ସାନ ଭାଇକି, ତା ଗୋଡ଼ ହାତ କଟା ହେବ। ବାବା କ'ଣ କଲେ କେଜାଣି, ତାର ସେଇଠୁ ଅପରେସନ୍ ହେଲା। ଅପରେସନ୍ ପରେ ତାର ଲାଗିଲା ସବୁ ବିଭିନ୍ନ ଜିନିଷ ଲାଗିଲା। ଡକ୍ଟର ଉଦୟ ମିଶ୍ର ଚାଣକ୍ୟ ହସ୍ପିଟାଲ ତାକୁ ଅପରେସନ୍ କଲେ। କିଛିଦିନ ପରେ ଏଇଠି ଆଶ୍ରମକୁ ଆସିଲା ପରେ ସେଠୁ ଆଶ୍ରମକୁ ଆସିଲା ପରେ ବାବାଙ୍କୁ ଜଣେଇଲା ପରେ ବାବାଙ୍କୁ ଦିନେ ମନ ଭିତରେ ଅଛି ତା ଗୋଡ଼ ତ କଟା ହେବ, ବାବା ଟିକେ ତା ଗୋଡ଼ରେ ହାତ ମାରିଦେଲେ ଟିକେ ବୋଧେ ଲାଗିଯାଆନ୍ତା, ମୋର ଏମିତି ସବୁଦିନେ ଆସେ ଆଶ୍ରମକୁ। ଆପଣ ମନ ଭିତରେ ଭାବୁଛନ୍ତି? ହଁ, ସବୁଦିନେ ଆସେ ଆଶ୍ରମକୁ ବାବା। ଦିନେ ମୁଁ ଘରକୁ ଫେରିଲା ବେଳକୁ, ଘର ଆମର ଏଠୁ ଗୋଟେ କିଲୋମିଟର ଦୂର, ଘରକୁ ଫେରିଲା ବେଳକୁ ବାବା କହିଲେ ତମ ସେ ଟୋକା ଘରେ ଅଛି। ମୁଁ ଭାବିଲି ସେ ସାନ ଭାଇ ପୁଅକୁ କହୁଛନ୍ତି, ମୁଁ କହିଲି ହଁ ଅଛି ଆଉ। ସେଠୁ
ମୁଁ ଯାଇକି ଘରେ ପହଞ୍ଚିଲା ବେଳକୁ ବାବାଙ୍କ ଗାଡ଼ି ଯାଇକି ଆମ ଘର ପାଖରେ ହର୍ନ ଦେଲା। ସେଇପଟେ ସେ ଅନ୍ୟ ଗୋଟେ ଗାଁକୁ ଯାଉଛନ୍ତି। କହିଲେ ସେ ଟୁକାକୁ ଆଣିଲୁ, ମୁଁ ସେଇଠୁ ସାନ ଭାଇର ପୁଅକୁ ଆଣିକି ତାଙ୍କ ପାଖରେ ଠିଆ କଲି। ସେଇଠୁ ବାବା କହିଲେ, ନାଇଁ ନାଇଁ ସିଏ ନୁହଁ, ଆରେ ତୋ ଭାଇ ଅଛି ଘରେ, ସିଏ ତ ଉଠିପାରୁନି ବେଡ଼୍ରେ ଶୋଇଛି, ଆଉ ତାକୁ ବେଡ଼ସିଟ୍ରେ ଚାରିଜଣ ଧରି ଟେକି ଟାକିକି ସେଇଠୁ ବାବାଙ୍କ ପାଖକୁ ଆଣିଲୁ। ବାବା ଇତିମଧ୍ୟରେ ଆମ ଘର ଭିତରକୁ ପଳାଇଗଲେଣି। ମୁଁ ଭାବିଲି ଗାଡ଼ି ପାଖରେ ବୋଧେ ରହିବେ, ବାବାଙ୍କ ପାଖକୁ ଆଣିବି ତାକୁ, କିନ୍ତୁ ଇତିମଧ୍ୟରେ ଘର ଭିତରକୁ ଚାଲିଗଲେଣି। ସେଇଠୁ ମୋ ମନ ଭିତରେ ଅଛି, ବାବା ଟିକିଏ ଗୋଡ଼ରେ ହାତ ମାରିଦେଲେ ଟିକିଏ ଗୋଡ଼ଟା ଲାଗିଯାଆନ୍ତା, କିନ୍ତୁ ବାବାଙ୍କୁ କହିବା ପୂର୍ବରୁ ବାବାଙ୍କ ପାଖରେ ତାକୁ ଆଣି ଶୁଆଇଦେଲା ବେଳକୁ ବାବା ତା ଗୋଡ଼ରେ ହାତ ମାରିଦେଲେ ଏବଂ କହିଲେ, ସେଠୁ ବାପା ଆମର ଥିଲେ, କହିଲେ ଗୋଟେ ମହୋତ୍ସବ ଟିକିଏ କରିବା। ବାବା କହିଲେ, ସେ ଆଗ ଚାଲୁ। ବାବା ଯେତେବେଳେ କହିଲେ ଚାଲୁ ବୋଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କ'ଣ ଗୋଡ଼ ଲାଗିବ ସତରେ, କ'ଣ ଚାଲିବ? କିନ୍ତୁ ମୋ ମନ ଭିତରେ ଏଇଟା ଥାଏ, ଡାକ୍ତରକୁ କତିକି ଯାଉଥାଉ, ମଝିରେ ମଝିରେ ଏକ୍ସରେ ହେଉଥାଏ, ଗୋଡ଼ଟା ଲାଗିଲେ ତ ପୁଣି ସେ ଚାଲିବ। ସେଠୁ ସେ ଉଦୟ ମିଶ୍ର ପାଖରେ ତାକୁ ନେଇକରି ତିନି ମାସ ପରେ ସେଠୁ ତାକୁ ଯେତେବେଳେ ଦେଖେଇଲୁ ଡାକ୍ତର ପାଖକୁ, ଡାକ୍ତର ଦେଖିଲେ କହିଲେ ଟିକେ ଏକ୍ସରେ ଟିକେ କରି ଆଣିଲ। ସେଠୁ ନ୍ୟୁ ଲାଇଫ୍ ଏକ୍ସରେରେ ଏକ୍ସରେ କରିକି ତାକୁ ନେଲୁ। ନେଇକରି ଏକ୍ସରେ ଦେଖିଲା ବେଳକୁ ଡାକ୍ତର କହିଲେ ତାର ତ ଲାଗିଗଲାଣି, ସେଠୁ ତା'ର ପ୍ଲାଷ୍ଟର ଖୋଲା ହେବ। ମୁଁ କାବା ହେଇଗଲି, ମୁଁ କହିଲି ସତରେ ଲାଗିଗଲା? ସେଠୁ ଡାକ୍ତର ସେଠୁ କ'ଣ କଲେ, କହିଲେ ଖୋଲିକି ଆଣ। ମୁଁ ତାପରେ ଗଲି ତାକୁ ନେଇକରି ଖୋଲିବା ପାଇଁ ତା ପ୍ଲାଷ୍ଟରଟା। ପ୍ଲାଷ୍ଟର ଖୋଲିଲା ପରେ ଡାକ୍ତରଙ୍କ ପାଖକୁ, ସିଏ ଡରୁଛି, ତା'ର ଆଶା ବାଡ଼ି ଧରି ଚାଲିଛି, ଗୋଡ଼ ଲାଗିବ କି ନ ଲାଗିବ ତା'ର ବିଶ୍ୱାସ ନାହିଁ। ସିଏ ସେଠୁ ଡାକ୍ତର କହିଲେ ଆଶା ବାଡ଼ି ତାଠୁ ଛଡ଼େଇ ନେଲେ, ହାତ ପାଇଁ ଛଡ଼େଇ ନେଲେ, ସିଏ ସେଠୁ ଏମିତି ଦୋହଲିଗଲା। ମୁଁ ବି ତା ପାଖରେ ତାକୁ ଧରି ପକାଇଲି, ଡାକ୍ତର ସେଠୁ କ'ଣ କଲେ ତାକୁ ଧରିକି ତାକୁ ଟାଣିଗଲେ, ଦୁଇଟା ତିନିଟା ଷ୍ଟେପ୍ ଚାଲିଗଲା। ମୁଁ ଦେଖିକିରି କାବା ହେଇଗଲି। ତାପରେ ଡାକ୍ତରଙ୍କର ଉଦୟ ମିଶ୍ରଙ୍କ ପୁଅ ମଧ୍ୟ ଅର୍ଥୋପେଡ଼ିକ୍ ଡକ୍ଟର, ସିଏ ସେଠୁ କ'ଣ କଲେ ତାକୁ କହିଲେ ସାନ ପୁଅ ତାଙ୍କ ପୁଅକୁ ଯେ ଏତେ ଶୀଘ୍ର ଗୋଡ଼ ଲାଗିଗଲା। ମୋ ମନ ଭିତରେ ସେଇଠି ହେଲା, ଏଇଟା ହେଉଛି କେବଳ ବାବାଙ୍କର ଆଶୀର୍ବାଦ ଦ୍ୱାରା, ବାବାଙ୍କର ହାତ ବାରିବା ଦ୍ୱାରା ହିଁ ଗୋଡ଼ ତା'ର ଲାଗିଛି, ଆଉ ଆ ବ୍ୟତୀତ କଦାପି ମାନେ ଗୋଡ଼ ଲାଗିବା କଥା ନୁହେଁ। ନିଶ୍ଚିତ ଭାବରେ ଗୋଡ଼ କଟା ହେବା କଥା, ସେ ଏବେ ବଞ୍ଚିଛି, ଗୋଡ଼ ତା'ର ଲାଗିଛି, ଚାଲୁଛି, ତା ହାତ ବି ସେମିତି ଟିକେ ଫଙ୍କସନ୍ କରୁଛି, ମଲ୍ଟିପୁଲ୍ ଫ୍ରାକ୍ଚର୍, କିନ୍ତୁ ସେ ନିଜେ ନିଜ କାମ କରୁଛି। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।